ରାଜସ୍ଥାନର ଗୋଟେ ଏମିତିକା ଗାଁ ଯୋଉଟାକି ଗୋଟେ ରାତି ମଧ୍ୟରେ ସବୁକିଛି ଗାୟବ ହେଇଗଲା। 1825 ପାଖାପାଖି କୁଲଧାରା ଗୋଟେ ନର୍ମାଲ ଗାଁ ଥିଲା। ଲୋକମାନେ ହସେ ଖୁସି ଜୀବନ କାଟୁଥିଲେ। ପୁଣି ଗୋଟେ ରାତି ଏମିତି ବି ଆସିଲା ପୁରା ଗାଁଟି ଖାଲି ହେଇଗଲା। ନା କୌଣସି ରକ୍ତ, ନା କୌଣସି ଲୋକ, ଆଉ ନାହିଁ କୌଣସି ଚିହ୍ନ। ଖାଲି ଖୋଲି ପଡ଼ିଥିବା କବାଟ ଗୁଡ଼ିକ ଏବଂ ଥଣ୍ଡା ପବନ। ଲୋକମାନେ କହନ୍ତି ଗଲାବେଳେ ଗାଁ ଲୋକମାନେ ଅଭିଶ୍ରାପ ଦେଇକି ଯାଇଥିଲେ। ଯିଏ ବି ଏଠିକି ବାସ କରିବାକୁ ଆସିବ ସେ ବର୍ବାଦ ହେଇଯିବ। ଆଜି ବି ରାତି ବେଳେ ଚାଲିବାର ପାଦ ସାଉଣ୍ଡ ଶୁଭାଯାଏ। ଆଉ କେବେ କେବେ ଭାଙ୍ଗି ପଡ଼ିଥିବା ଘରମାନଙ୍କଠୁ ଛୋଟ ଛୁଆର ହସିବାର ସାଉଣ୍ଡ ଆସେ। 2013ରେ ପାରାନର୍ମାଲ ଇନଭେଷ୍ଟିଗେସନ କରିବା ଟିମ୍ ଗୋଟେ ରାତି ଏଠିକି ବିତେଇଥିଲା। ତାଙ୍କ ଡିଭାଇସଟି ରେକର୍ଡ କରିଥିଲା ଏକ ମହିଳାର ହାଲକା ଆୱାଜ, ଏଇଟା ଆମ ଘର, କାହିଁକି ରହୁଛୁ? କିନ୍ତୁ ଯେତେବେଳେ ସେ ରେକର୍ଡିଂଟିକୁ ପୁଣି ଶୁଣିଲେ ସେତେବେଳକୁ ସେ ଆୱାଜ ଆଉ ନଥିଲା।